हाय फ्रेंड्स, जय जगन्नाथ। समस्तंकु पवित्र रक्षाबंधनर अभिनंदन। भाई और भौणीर संपर्क सबु संपर्कर ऊर्ध्वरे। अनेक समय रे अनेक कथा रही जाए अकुहा अधूरा, आउ सेही अधूरा कथा सबु स्मृति पालटि जाए। आसंतु शुणिबा एक हृदयस्पर्शी कहानी, मो भौणीर शेष स्मृति। प्रज्ञा और प्रणव दुई भाई भौणी थिले। प्रज्ञा सहर रे रही पाठ पढ़े। प्रणव बापा माँ सह गाँ रे रहुथिला। प्रतिवर्ष प्रज्ञा राखी पूर्णिमा रे घर को आसे। प्रणव रो हाथ रे राखी बांधे, मिठा खुआए, आउ प्रणव रो खुशी भी कहिले न सरे। गाँ सारा बुली बुली देखाए, एई देख मोर राखी सबुठु सुंदर, मो भौणी सहररू आनिछि। एमिति सबु वर्ष राखी आसे ओ जाए। प्रज्ञा पाठ पढ़ी ଏହା ମଧ୍ୟରେ ଚାକିରି କରେ। ଭାଇର ଭଲ ମନ୍ଦ ସବୁ ବୁଝେ। ଏଥର ରାକ୍ଷୀରେ ସେ ଗାଁକୁ ଯାଇପାରିଲା ନାହିଁ। ସେଥିପାଇଁ ସେ ଭାଇ ପାଇଁ ରାକ୍ଷୀ ଓ ମିଠା ଡାକରେ ପଠାଇ ଦେଇଛି। ପ୍ରଣବ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାର ପରେ ଏହାକୁ ପାଇଥିଲା, ଆଉ ଭଉଣୀ ଉପରେ ରାଗି ରାକ୍ଷୀଟିକୁ ଦିଆସିଲି କାଠି ସାହାଯ୍ୟରେ ନିଆଁ ଲଗାଇ ଦେଇଥିଲା। ମା ଏହା ଦେଖି ତା ହାତରୁ ସେଇ ରାକ୍ଷୀ ଛଡ଼ାଇ ଆଣିଥିଲେ, ଆଉ ରାକ୍ଷୀଟିକୁ ଅଧା ଜଳିଥିବା ଅବସ୍ଥାରେ ରଖିଥିଲେ। ମା ମନ ଦୁଃଖରେ ସେହି ଅଧାଜଳା ରାକ୍ଷୀଟିକୁ ସାଇତି ରଖିଥିଲେ। ହଠାତ୍ କିଛି ଦିନ ଚାଲିଗଲା ପରେ ପ୍ରଣବ ଜାଣିବାକୁ ପାଇଲା, ଭଉଣୀ ତାର ଗାଁକୁ ଆସିବା ବାଟରେ ଦୁର୍ଘଟଣାରେ ଆରପାରିକୁ ଚାଲି ଯାଇଥିଲା। ସେଇ ବର୍ଷଠାରୁ ପ୍रणव ପ୍ରତ୍ୟେକ ବର୍ଷ ତା ଭଉଣୀ ପ୍ରଜ୍ଞା ପଠାଇଥିବା ସେଇ ଶେଷ ଅଧାଜଳା ପୋଡ଼ା ରାକ୍ଷୀଟିକୁ ବାନ୍ଧୁଥିଲା, ଆଉ ଭଉଣୀର ସ୍ମୃତିକୁ ଜୀବନ୍ତ କରୁଥିଲା। ସେଇ ପୋଡ଼ା ରାକ୍ଷୀ ଭାଇ ଭଉଣୀର ସମ୍ପର୍କର ରହିଗଲା ସାକ୍ଷୀ ହୋଇ। ଆଉ ପ୍रणବ ମନେ ମନେ କହୁଥିଲା, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ। ସାଙ୍ଗମାନେ, ଯଦି ଏ ଗପ ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆହୁରି ଅନେକ ହୃଦୟସ୍ପର୍ଶୀ କାହାଣୀକି ନେଇ ମୁଁ ଆସିବି। ଜୟ ଜଗନ୍ନାଥ।